ଆସୁଛି ବିଶ୍ୱକର୍ମା ପୂଜା ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ପିଏମ୍ ବିଶ୍ୱକର୍ମା ପାରମ୍ପରିକ ଶିଳ୍ପରେ ନିୟୋଜିତ କାରିଗରମାନଙ୍କୁ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପିଏମ୍ ବିଶ୍ୱକର୍ମା ଯୋଜନା ପାଇଁ 13,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇ ଦେବେ କେନ୍ଦ୍ର ସରକାର। ପିଏମ୍ ବିଶ୍ୱକର୍ମାରେ 18ଟି କାରିଗରୀ ଶିଳ୍ପକୁ ଅନ୍ତର୍ଭୁକ୍ତ କରାଯିବ। ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟ ପତ୍ର ଜରିଆରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତା ଦିଆଯିବ। 2023 ସେପ୍ଟେମ୍ବର 17 ତାରିଖ ପୂର୍ବାହ୍ନ ପ୍ରାୟ 11ଟାରେ ନୂଆଦିଲ୍ଲୀର ଦ୍ୱାରକାସ୍ଥିତ India international convention and expo ସେଣ୍ଟରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। କେବଳ କାରିଗର ଓ ଶିଳ୍ପୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସ୍ଥାନୀୟ ଉତ୍ପାଦ, କଳା ଓ ହସ୍ତଶିଳ୍ପ ମାଧ୍ୟମରେ ବହୁ ପୁରୁଣା ପରମ୍ପରା, ସଂସ୍କୃତି ଓ ବିବିଧ ଐତିହ୍ୟକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଦ୍ୱାରା ଏହି ଯୋଜନା ଅନୁପ୍ରାଣିତ ହୋଇଛି। 13,000 କୋଟି ଟଙ୍କା ବ୍ୟୟ ଅଟକଳ ସହିତ କେନ୍ଦ୍ର ସରକାର ପିଏମ୍ ବିଶ୍ୱକର୍ମା ଯୋଜନାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବେ। ସେମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟ ପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ ସହିତ 15,000 ଟଙ୍କାର ଟୁଲକିଟ୍ ପ୍ରୋତ୍ସାହନ ରାଶି, 5 ଶତକଡ଼ାରୁ ରିହାତି ସୁଧ ହାରରେ 1 ଲକ୍ଷ ଟଙ୍କା ପ୍ରଥମ କିସ୍ତି ଏବଂ 2 ଲକ୍ଷ ଟଙ୍କା ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ସହାୟତା, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ସମଗ୍ର ଭାରତରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କାରିଗର ଏବଂ ଶିଳ୍ପୀମାନଙ୍କୁ ସହାୟତା ପ୍ରଦାନ କରିବ। ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ 18ଟି ପାରମ୍ପରିକ ହସ୍ତଶିଳ୍ପ ଅନ୍ତର୍ଭୁକ୍ତ ହେବ। ଏଗୁଡ଼ିକ ମଧ୍ୟରେ ରହିଛି ବଢ଼େଇ କାମ, ଡଙ୍ଗା ନିର୍ମାଣ, ଅସ୍ତ୍ରଶସ୍ତ୍ର ନିର୍ମାଣ, କମାର କାମ, ହାତୁଡ଼ି ଏବଂ ଟୁଲ୍ କିଟ୍ ପ୍ରସ୍ତୁତି, ତାଲା ନିର୍ମାଣ, ବଣିଆ, କୁମ୍ଭାର କାମ, ମୂର୍ତ୍ତି ଶିଳ୍ପୀ, ପଥର ଶିଳ୍ପୀ, ଚପଲ, ଜୋତା କାରିଗର, ମିସ୍ତ୍ରୀ, ରାଜମିସ୍ତ୍ରୀ, ଟୋକେଇ, ଚଟେଇ, ଝାଡୁ ପ୍ରସ୍ତୁତକାରୀ, ନଡ଼ିଆ କତା, ବୁଣାଳି, କଣ୍ଢେଇ ଏବଂ ଖେଳନା ନିର୍ମାଣ, ପାରମ୍ପରିକ ଭଣ୍ଡାରୀ, ଫୁଲମାଳ ପ୍ରସ୍ତୁତି, ଧୋବା, ଦହଜି ଏବଂ ମାଛ ଭରା ଜାଲ ପ୍ରସ୍ତୁତି।